କାର୍ତ୍ତିକ ମାସ ଅବସରରେ ପ୍ରତ୍ୟେକ ବର୍ଷ ଭଳି କଟକ ଜିଲ୍ଲା ନିଶ୍ଚନ୍ତକୋଇଲ ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ ଅଣସରପୁର ଗ୍ରାମର ମା ବୁଢ଼ୀଜାଗୁଳାଇ ମନ୍ଦିରରେ ଚଳିତ ବର୍ଷ ମହା ସମାରୋହରେ ଷଡ଼ବିଂଶତମ ବାର୍ଷିକ ଭାଗବତ ପରାୟଣ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏଥି ନିମନ୍ତେ ଆଜି ପ୍ରାତରୁ ଅଣସରପୁର ଗ୍ରାମର ଗୋପୀନାଥ ସାହୁଙ୍କ ଘରୁ ପ୍ରଭୁ ଭାଗବତଙ୍କୁ ପୂଜା ଅର୍ଚ୍ଚନା କରି ସୁସଜ୍ଜିତ ବିମାନରେ ମହାପଟୁଆରେ ମା ବୁଢ଼ୀଜାଗୁଳାଇ ମନ୍ଦିରକୁ ନିଆଯାଇଥିଲା। ଏହାପରେ ଲୁଣା ନଦୀରୁ କଳସ ଯାତ୍ରା ଅଣାଯାଇ ସ୍ଥାପିତ କରାଯାଇ ଭାଗବତ ପଠନ ଆରମ୍ଭ କରାଯାଇଛି। ବ୍ୟାସ ରୂପେ ପଣ୍ଡିତ ଶ୍ରୀକାନ୍ତ ପଣ୍ଡା କାର୍ଯ୍ୟ ପରିଚାଳନା କରୁଥିବା ବେଳେ ସନ୍ଥ ଗୋବିନ୍ଦ ଚନ୍ଦ୍ର ପ୍ରହରାଜ, କର୍ତ୍ତା ରୂପେ ଅଜୟ କୁମାର ସାହୁ, ସଭ୍ୟ ଅଲେଖ ଚନ୍ଦ୍ର ମହାରଣା, ମହେଶ୍ୱର ସିଂ, ନାରଣ ମହାନ୍ତି, ଲକ୍ଷ୍ମଣ ବେହେରା, ଶରତ କୁମାର ସାହୁ, ଶ୍ରୀକାନ୍ତ କେଶରୀ ସିଂ, ବିଜୟ କୁମାର ସାହୁ, ନିରଞ୍ଜନ ସାହୁ, ସରୋଜ କୁମାର ସିଂ ପ୍ରମୁଖ ଉପସ୍ଥିତ ରହି ଭାଗବତ ପରାୟଣରେ ସହଯୋଗ କରୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆସନ୍ତା ରାସ ପୂର୍ଣ୍ଣିମା ଦିନ ହରିହାଟ ହେବା ସହିତ ପୂର୍ଣ୍ଣ ଆହୁତି ସମ୍ପନ୍ନ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।